ଗୁଣ୍ଡିଚିରି ଗ୍ରାମଠାରେ ମହାପ୍ରଭୁ ଶ୍ରୀ ଶ୍ରୀ ବୁଢ଼ା ରଜାଙ୍କ ବାର୍ଷିକ ଦଶହରା ବହୁ ଆଡମ୍ବର ସହ ପାଳିତ ହୋଇଯାଇଛି। ପର୍ବରେ କାଙ୍କିରି ଗ୍ରାମ ସମେତ ଆଖପାଖ ଅଞ୍ଚଳ ସହ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ନବରଙ୍ଗପୁର ନୂଆପଡ଼ା ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଆସି ପ୍ରଭୁ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରାରେ ମନଭରି ଉପଭୋଗ କରିବା ସହ ପ୍ରଭୁ ବୁଢ଼ା ରାଜାଙ୍କ ଆଶୀର୍ବାଦ ଲାଭ କରିଛନ୍ତି। କରୋନାର ପ୍ରଭାବ ଥିବା ଯୋଗୁଁ ଗତ ଦୁଇ ବର୍ଷ ଜନସମାଗମ ଦେଖିବାକୁ ମିଳିନଥିଲା। ଚଳିତ ବର୍ଷ କରୋନାର କୋହଳ ଯୋଗୁଁ ବୁଢ଼ା ରଜାଙ୍କ ଦଶହରା ପର୍ବରେ ବହୁ ଲୋକଙ୍କ ଭିଡ଼ରେ ପର୍ବ ପାଳିତ ହୋଇଥିଲା। ଗ୍ରାମର ଇଷ୍ଟ ଦେବତା ବୁଢ଼ା ରଜାଙ୍କ ଅପାର ମହିମା ଯୋଗୁଁ ଏହି ବାର୍ଷିକ ଦଶହରା ପର୍ବକୁ ଲୋକେ ଉପଭୋଗ କରିବା ସହ ତାଙ୍କ କରୁଣା ନେବା ପାଇଁ ଚାତକ ପକ୍ଷୀ ଭଳି ଅନେଇ ରହିଥାନ୍ତି। ଦଶହରା ନବମୀ ତିଥିରେ ମହାପ୍ରଭୁ ବୁଢ଼ା ରଜାଙ୍କ ପର୍ବ ପାଳିତ ହୋଇଥାଏ। ଗ୍ରାମର ମନ୍ଦିରରେ ସବୁ ଦେବାଦେବୀ ଏକତ୍ରିତ ହୋଇ ମଣିଷ ଦେହରେ କାଳସୀ ଲାଗି ଭକ୍ତଙ୍କ ଦୁଃଖ ସୁଖ ବୁଝି ଆଶୀର୍ବାଦ କରିଥାନ୍ତି। ବାଜା ମହୁରୀରେ ତାଳେ ତାଳେ ଦେବୀମାନେ ନାଚି ନାଚି ଭକ୍ତଙ୍କୁ ଶ୍ରଦ୍ଧା କରି ତାଙ୍କର ଦୁଃଖ ଦୂର କରିଥାନ୍ତି ବୋଲି ଅତୁଟ ବିଶ୍ୱାସ ରହିଛି। କାଳିସୀମାନେ କଣ୍ଟା ଦୋଳିରେ ଝୁଲିବା ଓ କଣ୍ଟାର ତ୍ରିଶୂଳ ଗାନରେ ଫୋପାଡ଼ିବା ଦୃଶ୍ୟ ଅତି ଚମତ୍କାର ଦେଖିବାକୁ ଲାଗେ। ମାନସିକଧାରୀମାନେ ତାଙ୍କ ମାନସିକ ପୂରଣ ହେଲେ ମନ୍ଦିର ପ୍ରାଙ୍ଗଣରେ ବୋଦା ଛେଳି କୁକୁଡ଼ା ବଳି ଦେଇ ରକ୍ତ ରଞ୍ଜିତ କରିଥାନ୍ତି। ପ୍ରଭୁଙ୍କ ମହିମା ଅପାର ହେତୁ ରାଜ୍ୟ ଓ ରାଜ୍ୟ ବାହାରୁ ଭକ୍ତଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଯାତ୍ରାରେ ମା ଡୁମରେ ମୁଡେଲ ଯୁବକ ସଂଘ ସାମିଲ ହୋଇ ଘଣ୍ଟ ବାଦ୍ୟରେ ଗ୍ରାମର ଦେବାଦେବୀଙ୍କୁ ଗ୍ରାମ ପରିକ୍ରମା କରାଇଥିଲେ। ପୂଜକ ମାଧବ ମାଝି ପ୍ରଭୁ ବୁଢ଼ା ରଜାଙ୍କ ପୂଜା ସମ୍ପାଦନ କରିଥିବା ବେଳେ ନବରଙ୍ଗପୁର ସାଂସଦ ରମେଶ ମାଝି ଓ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ବୁଢ଼ା ରଜାଙ୍କ ପୂଜାରେ ସାମିଲ ହୋଇ ଆଶୀର୍ବାଦ ଭିକ୍ଷା କରିଥିଲେ। ପ୍ରଶାସନ ତରଫରୁ ବଳି ପ୍ରଥା ବନ୍ଦ କରିବା ପାଇଁ କଟକଣା ଜାରି କରିଥିଲେ ମଧ୍ୟ ଏଠାରେ କୁକୁଡ଼ା ପାରା ବୋଦା ଆଦି ବଳି ପଡ଼ିଥିବା ଦେଖିବାକୁ ମିଳିଥିଲା। ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ରାତିରେ ବୁଢ଼ା ରଜାଙ୍କ ମନ୍ଦିର ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ଡୁମୁରୁ ମୁଡେନ ଯୁବକ ସଂଘ ତରଫରୁ ଡ୍ୟାନ୍ସ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି କେନ ଗାଇଛ? ଆଜି ଯେନ୍ କାଙ୍କରିରେ ପ୍ରଭୁ ବୁଢ଼ା ରାଜାଙ୍କର ଯେନ୍ ବାର୍ଷିକ ଦଶହରା ଚାଲିଛି, ସେ ବିଷୟରେ କିଛି ଜାଣିଛ ବୋଲେ କହନ। ଦଶହରା ବୋଲି ଏଇଟା ଆମର ପୁରା ପରମ୍ପରା ଆଗରୁ ବି ଚାଲି ଆସିଛି, ଆରୁ ଲୋକ ଜବର ଭିଡ଼ ଆସନ ଆମର ଇନ, ସବୁ ଗାଁ ଆଡ଼ୁ ଯଦି ଆସନ ଆମର ଗାଁକୁ, ଆମର ପାଖାପାଖି ଯଦି ଅଛନ୍ ନଅ ଦଶଟା ଗାଁ, ସବୁ ଆସନ ଇନ ବି ବେଲେ ଆମର ଗାଁରେ କିନି ପୂଜା କରବା ଲାଗି ସବୁ ଲୋକ ଛୋଟିଆ ବେଲନୁ ବେଲେ ପର୍ବକେ ମାନି ଆସିଛୁ, ତ ସେ ପର୍ବକେ ଯେବେ ଦଶହରା ନା ବୁଢ଼ା ରଜାର ପୂଜା, ତେବେ ସବୁ ଲୋକ ଗାଁ ଯାକ ସବୁ ଲୋକ ସଜେଇ ବେଲେ ସଜେଇ ହେବାଟା, ତାପରେ ଘରେ ଘରେ ପିଠା ପୁରୀ ଯାତା ବେଲେ ଦୁର୍ଗା ସବୁ କିନି ମାନସନ୍ ହେତାର ଲାଗି କିନି ଆମେ ସବୁ ଲୋକ ରେଡ଼ି ହିଁ କରି କେନୁ ଆଡ୍ରେସ ପିନ୍ଧି କାଣା କାଣା ପିନ୍ଧି ହେତାର ଗୁଣେ ଆମେ ସବୁ ଲୋକ ଜଗିକିନା ପୂଜା ଆଟେଣ୍ଡ କରୁ। ପ୍ରଭୁ ବୁଢ଼ା ରଜା ଦର୍ଶନ କଲ? ହଁ କଲ। ଆଜି ତମର କାଙ୍କରିରେ କେଣ୍ଟା ହଉଛେ କି? ଆମର କାଙ୍କରିରେ ଦଶହରା ହଉଛି।
ତମର କାକରିର ଇଷ୍ଟ ଦେବୀ କିମା ପ୍ରଭୁଙ୍କର ନା ବୁଢ଼ାରାଜା ଆଜି ବୁଢ଼ାରାଜାର ବାର୍ଷିକ ଉତ୍ସବ ପାଳନ ହେଉଛି କେଁ ଯଦି ସେ ବିଷୟରେ କିଛି ଜାଣିଛନ୍ତି କହନ ସେ ବିଷୟରେ ତ ମୁଁ କିଛି ଜାଣିନି ବହୁତ ଆଗରୁ ଘଟି ଚାଲିଛି ମୋ ଆଙ୍ଗାଟା ତ ବହୁତ ବର୍ଷ ନେଇଗଲା ବାକି ପରୁ ଯେନ୍ ହିସାବ ହେଲା ପରୁ ଟିକେ କମ୍ ହେଲା କି ବହୁତ ବହୁତ ଭିଡ଼ ହେଉଛି ପରୁ ଦୁର୍ଗା ପୂଜା ହୁଏ ନାହିଁ ତ ସେଥିଲାଗି ଟିକେ ଲୋକ କମ୍ ହେଲା ଦୁର୍ଗା ପୂଜା ହେଲା ସେଥିଲାଗି ଲୋକ ବହୁତ ଭିଡ଼ ସବୁ ବର୍ଷ ତ ଚାଲିଛି କି ସବୁ ବର୍ଷ ତ ଚାଲିଛି ଦଶହରାରେ ଆପଣ କେତେ ଖୁସି ଅଛନ୍ ବହୁତ ଖୁସି ଅଛନ୍ ଦଶହରାରେ ସବୁ ତ ଭଲ ଖୁସି ଅଛନ୍ କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ ସକାଳ ଖବର।